এটা হচ্ছে কো আচার ফিশ মাছ আচার। আচ্ছা এটা মানে সিল প্যাক বালা আচার? সিল প্যাক বালা আছে, খালি ସବୁ ମାଛରେ ଆଚାର ହୁଏ ନାହିଁ, ପୁଣି ମାଛରେ ଏକା ଆଚାର ହେବ। ଆମର ଯେଉଁ ପାଚିଲା ଆମ୍ବକୁ କାଟିକିରି ଶୁଖାଇକି ସେଟାକୁ ଆଚାର ହେଉଛି। ये किलो केते रहउची? 320 टका ग्रीन चिली आचार। अरे बाप रे एडा रंधीर है ना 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 ये को मशरूम रहउची? मशरूम पाଳ ଚତୁର ବଟମ ଚତୁର ଆଚାର ଖାଇ ପାରିବେନି, ପାଣି ପାଣି ପାଟି ଯିବ। ଏଟା ପାଳ ଚତୁର ଭଲ ରହିବ। ଏଟା ଯେକୌଣସି ଆଚାର ବର୍ଷ ଗ୍ୟାରେଣ୍ଟି, ହଁ ବର୍ଷ ଗ୍ୟାରେଣ୍ଟି। ବର୍ଷ ଭିତରେ ଏନି କମ୍ପ୍ଲେନ୍ ରିଟର୍ନ ବି ହେବ। तो बर्तमान आम आसिक पहुँच जाइए ब्रह्मपुर गोटे फेमस आचार पापड़ दुकान में। आईठिक आनी आम किशन भाई, आप किशन भाई जानते हैं आम जो ब्रेकफास्ट वीडियो बनई आप देखिए। तो मुझे प्लीज किशन भाई को रिक्वेस्ट करी प्लीज भाई फ्रेम भर टी आसतु। तो भाई ही आमको एक्चुअली दुकान को लेकिन आस। तो भाई दुकान विषय आप कौन कह मैंने केपटू कौन यहाँ तो आम बाहापुर बजार एरिया ब्रह्मपुर जोटिकी आपंकर आचार पापड़ विभिन्न प्रकार स्नैक्स जोटा कि आमर भुवनेश्वर मुड़की एली कहुए कि ब्रह्मपुर दांतीगिली कहते मुड़कू दांतीगिली ये जगह सब लोकल लैंग्वेज आमर। तो यही सब जिन मार्केट में ही भल मिले। भाई पाखर बहुत आम आसिक नहीं जाइचु भी घर पर। तो ब्रह्मपुर आचार पापड़ आपड़ जदि यार पास्ट देखिए तो ब्रह्मपुर फेमस थिला पाट शाढ़ी सिल्क शाढ़ी पर, किंतु परवर्ती समय धीरे धीरे शाढ़ीर बनैबा प्रणालीटा धीरे धीरे लोप पाईगला। तापर ब्रह्मपुर फेमस है फास्ट फूड आचार पापड़ मसला यही सब जिन फूड कैपिटल हो गला। फूड कैपिटल से भाई होगा। तो आम पाखे बहुत गुड़े भेराइटी अच्छी। हाँ नॉनवेज आचार भी मिले जमती आम चिंगुड़ी आचार चिकेन आचार माछ आचार यही भाया भी भेराइटी अच्छी। खाइछु केबे? ना बिस्किट केक हाँ से सब हैंडमेड हाथ तैयारी सब कौन कंपनी ना यहाँ जी 250 ग्राम 200 ग्राम जहाँ क्वांटिटी कहले तांके पैकिंग करके। ब्रह्मपुर रे बेसी लोक खट्टा आचार पापड़ खाती ना बाहर लोक ये आसिक नियंती ना। मेन कथा है ब्रह्मपुर बहुत जगह को सप्लाई हुए। इवेन भुवनेश्वर बहुत जगह मु स्टॉल भी देखी। ब्रह्मपुर प्रसिद्ध आचार पापड़ हाँ पल्लीश्री मेला पल्लीश्री मेला जिते प्रकार मेला जो भी हम ऑल ओवर ओडिशा रे ब्रह्मपुर निश्चिंत आचार पापड़ जीवाटा जीव सुनिश्चित। केते कोन भेराइटी आचार सब मोर आचार होची 50 प्रकार आचार अछि। 50 प्रकार माने जेमती हम सुने पहिले नॉन वेज आचार सेटा मिसई कि ना सेटा भी अलग? ना सेटा अलग नॉन वेज होची कंप्लेंट रस्तु। अच्छा हैंडमेड रस्तु किंतु आमर ब्रह्मपुर भल ना सेटा चेन्नई हैदराबाद सेटा टिक भल रहउची। अच्छा ले ताकू वेजल करचंदी बहुत खराब सेटा। आमे जो कंपनी रहउची कंपनी डेट अनुसार बिकजु। हमर एटा 30 वर्ष दुकान जेकोन सी विषय रे नो कॉम्प्रोमाइज नाटा खराब कर चाहूँ। जमी ब्रह्मपुर आचार पापड़ फेमस से नाटा आउट बढ़ाया चेष्टा कर सब बेले। आंब लंका रसुण सोरष बटा राई आचार। अच्छा एटा गोटे टेस्ट करा टेस्ट खाली गोटे गोटे कर तुम ये टेस्ट कर भाई टेस्ट कर आरंभ तो खाई खाई अच्छी सोरिष आंब लंकार फ्लेवरटा पूरा सॉलिड अच्छी। सॉलिड नहीं परफेक्ट आचार नहीं बेसी लोक बोधे एटा नहीं सब आचार जाक जोटा मन पाइबे। तुम टेस्ट अलग रहिबो मो टेस्ट अलग रहिबो जे कोन से लोक आसबे मते ये टेस्ट लुड़ा हले ताकु धर के हम देखेबू। कतजन को कटा इच्छा लगे केजन कटा मीठा इच्छा लगे केजन राग इच्छा लगे ताके एम धरिक आम देखेबू। आम देखेला बुझे से अनुसार आम किशन भाई कहते आम सब आचार टेस्ट करें कि भाई सब गुड़ा तो कले भल लगे। बहुत प्रकार आचार अच्छे किंतु जन लोक मागुन जमी आगे यहाँ टेस्ट करेंगे आगे एटा टेस्ट करेंगे आप कम कह कौन बोले आप जोड़ा हिसाब हो से इच्छा टेस्ट करूँ। आप कटा उपर बोले कटा उपर देखेबी राग उपर देखेबी मीठा बोले मीठा उपर देखेबी आउ सब जाक चाकिदे बोल कले किसी जापर कन्फ्यूज लगे किसी न नहीं पलैबे। तो ऑल इंडिया फेमस एटा आंबर मीठा आचार राग मीठा कटा मिसिक रहिबो। एटा पूर्व काल रो आछे एटा नो आचार ना एटा बहुत पुराना आचार। यार केते कोन रेट रहउची? एटा होची 140 रुपीस केते किलो केमती कोन दिया 250 अपन जा मागिले दियाबो 10 टंका रे मागिले भी देबो। अरे एले कोन एटा बहुत पुराना आचार बहुत फेमस एटा। एले एटा कोन होले एटा क्वालिटी आचार
ହେଲେ ଏ କ୍ୱାଲିଟିକୁ ଭୁବନେଶ୍ୱର କଟକ କେଉଁଠି ହେଲେ ଷ୍ଟଲ୍ ପକାଉଛନ୍ତି କିନ୍ତୁ ଭଲ ଆଚାର ବିକୁନାହାନ୍ତି। ହେଲେ କ'ଣ ହେଉଛି ବୋଲେ ଫାର୍ଷ୍ଟ ଆମର ନେଉଛନ୍ତି ଫାର୍ଷ୍ଟ ଟାଇମ୍ ସେକେଣ୍ଡ ଟାଇମ୍ ଥାର୍ଡ଼ ଟାଇମ୍ ଭଲ ଜିନିଷ ନେଉଛନ୍ତି ହେଲେ ଫୋର୍ଥ ଟାଇମ୍ ହେଲା ବେଳକୁ ଲୁବାଂଶ ବଢ଼ିଯାଉଛି କିନ୍ତୁ ଟିକେ ଭେଜାଲ କରି ବିକୁଛନ୍ତି ତାଙ୍କୁ ବି 2-4 ପଇସା ପାଇବାର ଅଛି। ସେ ଅନୁସାରେ ଆମେ ମାତ୍ର ସ୍ପେସିଫିକ୍ ଆମ ଦୋକାନକୁ ଲୋକ ଆସିବାର ଅଛି ବୋଲେ ଆମେ ଟିକେ ଭଲ ଆଇଟମ୍ ଦେବାର ଅଛି। ଆମ୍ବ ରାଗ ଏଇଟା ମିଠା ଏଇଟା ମିଠାଟା ଏଇଟା ରାଗଟା ଲୁଣିଟା ଇଏ କେତେ ରେଟ୍ ରହୁଛି? ଏଇଟା 160 ଟଙ୍କା କିଲୋ। ସବୁଠୁ ଏକ୍ସପେନ୍ସିଭ୍ ଆଚାର କୋଉଟା ମାନେ ଅଧିକ ଟଙ୍କା ଯୋଉଟା? ମସରୁମ୍ ଆଚାର କେତେ ଟଙ୍କା? 500 କିଲୋ। ମସରୁମ୍ ପଇଠ ପଣସ ମୁନିଗା ଛତୁ ଆଉ ବରକୋଲି କରଡ଼ି ଆଉ ଅଁଳା ଚମ୍ପେ ତମ୍ବୁଲ ମିଠା ଥିବ ଖଟା ଥିବ। କେତେ କିଲୋ? 240 ଟଙ୍କା କିଲୋ। ତାପରେ ଏଇଟା ଆମର ଓଡ଼ିଶା ଫେମସ୍ କ'ଣ ନବରତ୍ନ ସବୁ ଯାକ ଡ୍ରାଏ ଫ୍ରୁଟ୍ସ ମିଶିକି ରହିବ ଏଇଟା ଟିକେ ସ୍ପାଇସି ରହିବ ଟିକେ ମିଠା ରହିବ। କେତେ ଦେଉଛି ଏଇଟା 200 ଟଙ୍କା କିଲୋ। କାଜୁ କିସମିସ୍ ଚେରି ଆପଲ୍ ପାଇନାପଲ୍ କଜରା ଟୁଟି ଫୁଟି ଆଲମଣ୍ଡ ସବୁ ପଡ଼ୁଛି ଟିକେ ମିଠା ଅନୁସାରେ ଯେ ମିଠା ଖାଉଛନ୍ତି ତାଙ୍କ କ'ଣ ପାଇଁ ଏଇଟା ଫେମସ୍ ହେଲେ ଯେ ମିଠା ଖାଇପାରୁନାହାନ୍ତି ତାଙ୍କ କ'ଣ ପାଇଁ ଏଇଟା ରାଗ କୋଟା ମିଠା ମିଶିକି ରହିବ ନବରତ୍ନର। ଏଇଟା ହେଉଛି ଡ୍ରାଏ ଫ୍ରୁଟ୍ସ ଆଣ୍ଡ ଭେଜିଟେବୁଲ୍ସ ମିଶିକି ରହିବ ଏଇଟା। ଆମ୍ବ ଲେମ୍ବୁ ଗାଜର ବିଟ୍ ଅଁଳା ଲଙ୍କା ଚେରି କିସମିସ୍ କାଜୁ ମିଶିକି ରହିବ କୋଟା ମିଠା ରାଗ ରହିବ। ଏଇଟା ଭାତ ସାଙ୍ଗରେ ଖାଇପାରିବେ ରୁଟି ସାଙ୍ଗରେ ଖାଇପାରିବେ ରୁଟି ସାଙ୍ଗରେ ଖାଇପାରିବେ ଯେକୌଣସି ଖାଇପାରିବେ ସୁଗର ପେସେଣ୍ଟ ବି ଖାଇପାରିବେ କାହିଁକି କମ୍ ସୁଗର ରହେ। ଆପଣଙ୍କର ଏଇଟା କେତେ ବର୍ଷର ଦୋକାନ ହେଇଛି? ଆମର ଏଇଟା 30 ବର୍ଷର ଦୋକାନ। ସେତେବେଳେ ଯେତେବେଳେ 30 ବର୍ଷ ପୂର୍ବ କଥା ହଉଛି ସେମ୍ ଜାଗାରେ ଥିଲା? ସେମ୍ ଜାଗାରେ ଥିଲା କିନ୍ତୁ ଆଚାର ଉପରେ ଆମେ ଧ୍ୟାନ ଦେଉନଥିଲୁ। ଆଚ୍ଛା ଆଚାର କେବେଠୁ କ'ଣ ଫେମସ୍ ହେଲା ବ୍ରହ୍ମପୁର? ଆଚାର ଏବେ ଫେମସ୍ ହେଇକି ଗୋଟେ 15 ବର୍ଷ ହେଲା। ତା ପୂର୍ବରୁ ମାନେ ଏତେ ଥିଲା କିନ୍ତୁ ଏତେ ଫେମସ୍ ନାହିଁ ସବୁ ସ୍ନାକ୍ସ ଉପରେ ଏକା ଥିଲା। ଯେମିତି ଆଚାର ଲୋକ ଆସି ମାଗିଲାକୁ ଆମେ ଆଉ ଟିକେ ଭଲ ଦେବା ଯେମିତି ଆମର କଷ୍ଟମର ହେଇଯାଉ। କଷ୍ଟମର ହେଲା ବେଳକୁ ତାଙ୍କୁ ବି ପ୍ରେଫରେନ୍ସ ଦେଉଛୁ ଆମେ ଆଡ଼ଭର୍ଟାଇଜ୍ ବି ଗୋଟେ ବ୍ୟାଗ୍ ଦେଉଛୁ ଭିଜିଟିଂ କାର୍ଡ଼ ଦେଉଛୁ ରିପିଟ୍ ଏଗେନ୍ ବୋଲି କହୁଛୁ। ଆମର ଯେଉଁ ବ୍ୟବହାର ଦେଖିକିରି ଲୋକ ବି ଆସୁଛନ୍ତି ଏମିତି। ଆଉ କ'ଣ ଆଚାର ଅଛି ଦେଖନ୍ତୁ ଏଇଟା ଅଛି ଲେମ୍ବୁର ମିଠାର 2 ପ୍ରକାର। ଆଚ୍ଛା ଲେମ୍ବୁ ଇଏ ରହିଲା ଲେମ୍ବୁ ଖଟା ମିଠା ଏଇଟା ପୁରା ମିଠା। ଏଇଟା ମିଠା ଏଇଟା ଖଟା ମିଠା। ଏଇଟା ହେଉଛି ମାମୁଲ ମାର୍କେଟ ଲେମ୍ବୁ। ଏଇଟା ହେଉଛି ବଡ଼ ଲେମ୍ବୁଟା କାଗଜ ଲେମ୍ବୁ କୁହନ୍ତି ଏଟାକୁ ବିନା ପିଆଜ ରସୁଣ କାଗଜ ଲେମ୍ବୁ ବଡ଼ ଲେମ୍ବୁଟା। ଏଇଟା ପିସ୍ ରହିବ ଏଇଟା ଅଫ୍ ରହିବ ଏଇଟା ପୁରା ମିଠା ରହିବ ବାସ୍ନା। ଏଇଟା ବହୁତ ଫେମସ୍ ଏଇଟା ଏଇ ଲେମ୍ବୁଟା ଆମର ବ୍ରହ୍ମପୁରରେ ଏକା ମିଳିବ। କେମିତି ଲାଗୁଛି? ଏକ୍ସପ୍ରେସନ୍ ତ ଜାଣିଥିବୁ ଆଉ କ'ଣ କହିବି ବଢ଼ିଆ ଲାଗୁଛି ଦୁଇଟା ବଢ଼ିଆ ଲାଗିଲା। ନବରତ୍ନ ବି କହିଦେଲି ପଳେଇଲେ। ନବରତ୍ନ ରେଡ଼ି କାଜୁ ଅଛି ଆଉ ଧରା ରେଡ଼ି ବଢ଼ିଆ ଅଛି ରେ। ନବରତ୍ନ ନା ନା ଭାଇ ଆଉ ଖାଇ ହେବନି। କହିଦେଲେ 50ଟା ଖାଇଲା ମାନେ ଭାଇ ଯେମିତି ଏକ୍ସପ୍ଲେନ୍ କରୁଛନ୍ତି ଆଚାର ବିଷୟରେ ମାନେ ଶୁଣିକି ମୋତେ ଯେମିତି ଲାଗୁଥିଲା ଖାଇସାରିଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ନବରତ୍ନ ପୁରା ଖୋଲା ହୃଦୟରେ ମୋତେ ଚାଟ୍ ମୁଁ ଭାବିଥିଲି କିଛି ଟେଷ୍ଟ କରିବିନି 4ଟା ଅଲରେଡ଼ି ଟେଷ୍ଟ କରିସାରିଲିଣି କିନ୍ତୁ ବେଶୀ ଭଲ ଲାଗିଲା ମୋତେ ନବରତ୍ନଟା କାରଣ ମୁଁ ଅଲରେଡ଼ି ଆଉ ଗୋଟେ ଜାଗାରେ ନବରତ୍ନ ଆଚାର ଖାଇଛି ବାହାରୁ ବି ଆସେ ନର୍ମାଲି ବି ଏସି ହେଇକି ୟା ଟେଷ୍ଟଟା ପୁରା ଡିଫରେଣ୍ଟ ସିରିୟସଲି ପୁରା ଡିଫରେଣ୍ଟ ଆପଣ ଖାଇଲେ ହିଁ ଜାଣିପାରିବେ। ସବୁ ଦୋକାନରେ ମିଳୁଛି କିନ୍ତୁ ଏଇଟା କ'ଣ ଜାଣିଛୁ ନା ଏଇଟା ଶାକାହାରୀ ନ ପଡ଼ିକି ହେଉଛି। ଚିନି ପଡ଼ିକି ଆଚାର ହେଉଛି ବହୁତ କଷ୍ଟଲି ଭଲ ଜିନିଷ ତାକୁ ଶସ୍ତା ଦେବାର ଅଛି କଷ୍ଟମର ଆଟ୍ରାକ୍ସନ୍ କରିବାର ଅଛି ବୋଲି କହିଲେ ଭେଜାଲ କରୁଛନ୍ତି। ଶାକାହାରୀ ପକାଇବାର ଅଛି ଡି ପାଉଡ଼ର ପକାଉଛନ୍ତି ଯେକୌଣସି କ'ଣ ପକାଉଛନ୍ତି କିନ୍ତୁ ୱାନ୍ ଷ୍ଟେପ୍ ବିଜନେସ୍ ରିପିଟ୍ କରିବାର ଅଛି ବୋଲି କହିଲେ ଭଲ ଜିନିଷ ବିକିବାର ଅଛି। ଯେକୌଣସି ଭେଜାଲ ଜିନିଷ ଆମର ମିଶାଉନି। ଆଚାରରେ ତେଲ ବଦଳରେ କେତେ ଲୋକ ଭେନିଗାର ପକାଉଛନ୍ତି ଆଚାର କଟା ରହିବ ଭେନିଗାର କଟା ରହିବ ତାହେଲେ ବେଳକୁ ଇରିଟେଟ୍ ହେବ। ଆମ୍ବସଡ଼ା ଆଚାର ଆଚାର ମିଠା ରହିବ ତାର ଟିକେ ବର୍ଜନା ପଡ଼ୁଛି ଟେଷ୍ଟ ରହିବ ଏଇଟା ତ ବଢ଼ିଆ ରହିବ। ଆମ୍ବସଡ଼ା ଆଚାର
बोबाल आंब सरा मीठा खट्टा स्पेशली मीठा तो रोचे आंब जो मान मीठा आंब जो मान को पसंद ये डेफिनेटली भल लगे এটা হচ্ছে আম্ব কোরা আচার आंब कोरा আম্ব को कोरी आंब कोरा आंब को कोरी कोरी एटा कोरी कोरी আচার করা মিঠাটা ये किलो केते এটা 240 টাকা কিলো अच्छा अच्छा आंब कोरा आचार ताठू ये जबरदस्त तो एक खाई दे किशन भाई टेस्ट करने ନା ମୁଁ ତ ଟେଷ୍ଟ କରି प्रथम करथिले भाई हम टेस्ट करी ନା ମୁଁ ଆଉ ଟେଷ୍ଟ ଲାଷ୍ଟ को ଗୋଟେ ଜିନିଷ ଦେବି ମୋର ରେକମେଣ୍ଡ କରିବି अच्छा अच्छा ଭାଇନା ଉପରେ ଗ୍ରୀନ୍ ଚିଲି ଆଚାର अरे बाप रे एडा आराम से खाई ना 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 ये दुबारा मीठा लंका चोरी खाई दो ट्राई କରିବି अच्छा एडा किशन भाई ट्राई कर ट्राई करी बस बस पत्थरों के खिलाड़ी हो केमती लागला रागोटा केमती अछि ये तो चिल्ली सॉस वाला तार ये एसेंस टा हां चिली एक्चुअली एते भी स्पाइसी नहीं कहीं ना लंकाटाକୁ फर्मेंट करे दउछन ना तार राग अंशटा कमिकि खट्टा अंशटा बढ़ी बढ़ी जाई जी आ बासनाटा किंतु रहो बास्नाटा भल रुटी सहित जण लोक एटाको खाइदब खाई दो ତାପରେ ଆଉ ଗୋଟେ ଫେମସ୍ ଆଚାର ଅଛି ଗାର୍ଲିକ अच्छा रसुण आचार रसुण एटा एटा आउट टाइम देले संपला मते तो सदा मते भात डाले और रसुण Garlic. आचार हेला अरे. दरकार ଆଉ ରସୁଣ ଆଚାର ये भाई खाइबो एटा किसान आइडिया रेडी तो जबरदस्त बस बस ଏଗୁଡ଼ା ଯେତେ ରସୁଣ ଅଛି ସବୁ ଯାକ ଚୋପା ଛଡ଼େଇକିରି ତେଲରେ ଫ୍ରାଏ ହେଇକିରି ସେଇଟା ଆଚାର ଅଛି हाथ रे पूरा सब ये ହାତରେ ସବୁ ଚୋପା ଛଡ଼େଇକି ତେଲରେ ଆଚାର ଅଛି केते 1 किलो केते रहउछु କିଲୋ 320 ଟଙ୍କା ଆଉ କ'ଣ ଦେଖନ୍ତୁ ଏଇଟା ହେଉଛି କଇତ ଆଚାର वो आचार କଇତ अच्छा अच्छा କଇତ ଆଚାର बासना बासना रो पूरा मजा ଖଟା ରାଗ ମିଠା ମିଶିକି ରହିବ କଇତ ଆଚାର ବହୁତ ଫେମସ୍ ବହୁତ ଟେଷ୍ଟ ରହିବ ଏଇଟା ବେଶୀ ଦୋକାନ ରହେନି ଏଇଟା ବଡ଼ ବଡ଼ ଦୋକାନରେ ପୁରୁଣା ଦୋକାନରେ ରହିବ ଏଇଟା କଇତ आपण खाइछन एटा आगे फर्स्ट टाइम केमती रहला कईठर फ्लेवर अच्छे पूरा ओरिजिनल कईठरे ही बनई बहुत बढ़िया अच्छे कईठ को कोरिकी बनई बहुत बढ़िया अच्छे टेस्ट इच्छा हो भाई जी मत टेस्ट करेले काठी जाक फिंगी नहीं चाटिदेवी କଇତ ଆଚାର ଯେକୌଣସି ଆଚାର आज्ञा ଏଇଟା ପାଣି ବୋଲେ ଥିବ ହେବନି ମୁଦା ହେଇକି ରହିଲା ତାର ଭ୍ୟାଲ୍ୟୁଟା हां हां ପାଣି ଫାଣି ରହିଲେ ପାଞ୍ଚା ଲାଗିବ ଆପଣ ପଇସା ଦେଇକି ନେବେ କିନ୍ତୁ ତାର ଟେଷ୍ଟ ପଳେଇବ ବୋଲେ ଆମ ଦୋକାନ ନା ଖରାପ ହେଇଯିବ ସେଥିପାଇଁ ଆମେ ଟିକେ କ୍ୱାଲିଟି ରହିବା ପାଇଁ ଚେଷ୍ଟା କରୁ ସବୁବେଳେ ଏମିତି ରହିବ ନା ଆଚାର अच्छा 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 ये किलो केते ଏଇଟା 320ଟା 320 अच्छा ମସରୁମ୍ ଆଚାର ଦେଖେଇବି ଆଉ ଗୋଟେ ଦେଖାଉଛି एटा अच्छा ଚମ୍ପେତ ଆଚାର ଚମ୍ପେଦ ମାନେ ଆମର ଆମ୍ବ ଚୋପାକୁ ନାଇଁ ନାଇଁ ଆମର ଯେଉଁ ପାଚିଲା ଆମ୍ବକୁ କାଟିକିରି ଶୁଖାଇକି ସେଟାକୁ ଆଚାର ହେଉଛି ये किलो केते रहउछु এটা 320 ଟଙ୍କା ମୁଁ କରିବି अरे अरे भाई मते ଟିକେ କହିଲେ ତମେ ଟେଷ୍ଟ କର अरे भाई कैमरा धर सालेडी ଚମ୍ପେତ ଆମ୍ବୁଲ ଆଚାର କହିବେ ଏଟାକୁ ବଢିଆ ଲାଗଲା ମ यार टेस्ट अच्छे पूर्व काल जे आचार खाइथिବ से टेस्ट एटा बारियो माने नुआ टाइप रो आचार जो टेस्ट फ्लेवरटा जो रहउची बहुत डिफरेंट अछि माने खाइले पाटी गोटे अलग बास्ना गोटे हो माने फ्रेग्रेंस गोटे आसुर पाटा पूरा रिफ्रेश हो बहुत बढ़िया लगा थैंक यू भाई टे कैमरा धरती भाई ये किलो केते रहउची 320 टा कोडा टेस्ट मशरूम आचार चंपेद आचार चंपेद आचार चंपेद हला ଏବେ ତୁ ଏଇଟା ପାଚିଲା taste ଆମ୍ବକୁ ଇଏ କରିକି एटा होची मशरूम सबुठु एक्सपेंसिव आचार रे आ देखिए एक्सपेंसिव टा डेफिनेटली ट्राई Mushroom. करें कौन पे एक्सपेंसिव मशरूम ऑब्वियसली एक्सपेंसिव बट 500 ଆଉ ଗୋଟେ stick। खाली झोल आ कुछ थोड़ा बढ़िया राग नहीं मशरूम मेल्ट हो जाଉଛି बैटर पकड़ मशरूम का तेल फ्राई से आचार करछो एटा को मशरूम रे कुछ मशरूम पालो बटम पालो चतुर बटम चतुर आचार खाई पारबेनी वेस्ट पानी पानी पाटी जीवो एटा पालो चतुर
ଭଲ ରହିବ ଏଇଟା ଯେକୌଣସି ଆଚାର ବର୍ଷ ଗ୍ୟାରେଣ୍ଟି ବର୍ଷ guarantee? ହଁ ବର୍ଷ ଗ୍ୟାରେଣ୍ଟି ବର୍ଷ ଭିତରେ ଏନି କମ୍ପ୍ଲେନ୍ ରିଟର୍ନ ବି ହେବ ଆପଣ ଦୁଇ ଜଣ ଯାକ ମୁଁ ଗୋଟେ ଜିନିଷ ରେକମେଣ୍ଡ କରିବାକୁ ଚାହିଁବି ଗୋଟେ ସ୍ନାକ୍ସ ଆଇଟମ୍ ଯେଉଁଟାକି ବ୍ରହ୍ମପୁରରେ ବହୁତ ଫେମସ୍ କହିଲେ ବି ଚଳେ ପ୍ରାୟ ସମସ୍ତଙ୍କ ଘରେ ମିଳିଯିବ ସେ ସ୍ନାକ୍ସକୁ କୁହାଯାଏ ମାଛ ମଞ୍ଜି ପକୋଡ଼ା ବା ମାଛ ମଞ୍ଜି ଛଣା ମାନେ ମାଛ ମଞ୍ଜି ଛଣା ମାନେ ଯୋଉ ମଇଦାରେ ତିଆରି ମାନେ ତାକୁ ମାଛ ଖାସ୍- ମଞ୍ଜି କିନ୍ତୁ ନା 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 ସେଥିରେ ମାଛ ମଞ୍ଜି ମିଶିନି ବଟ୍ ତା ନାଁଟା ମାଛ ମଞ୍ଜି ପକୋଡ଼ା ମାନେ କଣ ତା ଭଳିଆ ସିମିଲାର ଟେଷ୍ଟ ରହିବ ନା କଣ? ନା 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 ଟେଷ୍ଟ ନୁହଁ ନାଁଟା ତାର ତାର ଦିଆହେଇଛି। ସେପ୍ଟା ମାଛ ମଞ୍ଜିଟାକୁ ଆମେ ଯେମିତି ବେସନ ଆରାରୁଟରେ ଗୋଳେଇକି ଛାଣିଲା ପରେ ସେଇଟା ଯେମିତି ଗୋଟେ shape ଟା ଯେମିତି ସେପ୍ଟା ଆସେ, ଯେମିତି ଆସେ ସେଇ ଟାଇପ୍ର ବୋଲି କୁହାଯାଏ ଆଉ ସେଇଟା ଖାଇବାରେ ବହୁତ ସ୍ପାଇସି ଏକ୍ସପେନ୍ସିଭ୍ ସ୍ପାଇସି ସ୍ପାଇସି ତାହେଲେ ରହିବ ନାଇଁ ଆଉ ଯେଉଁମାନେ ସ୍ପାଇସ୍ ଫୁଡ଼୍ ଖାଇବା ପାଇଁ ପସନ୍ଦ କରନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଆଉ ଏଇଟା କେମିତି ଖିଆବ ଖାଲିରେ ନା ଭାତରେ ନା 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 ରୁଟିରେ? ନା ଏଇଟା ସ୍ନାକ୍ସ ଭଳିଆ ତ ଆମେ ଯେମିତି ଖାଉଛେ ଆଉ ଗୋଟେ ଜିନିଷ ଆକାରରେ ବି ଆମେ ଖାଇପାରିବା କିନ୍ତୁ ମୁଁ ଆପଣମାନଙ୍କ ଭିଡ଼ିଓରେ କହିବାକୁ ଚାହୁଁନି ଆପଣମାନେ ବୁଝିପାରୁଥିବେ ଆଉ ଦ୍ୱିତୀୟ କଥା ହେଲା ବ୍ରହ୍ମପୁର ଯେହେତୁ ଆପଣମାନେ ଆସିଛନ୍ତି ବ୍ରହ୍ମପୁର ବିଷୟରେ ଗୋଟେ ଛୋଟ ଜିନିଷ କହିଦେଉଛି ଆପଣମାନେ ଦେଖିପାରୁଥିବେ ମାର୍କେଟରେ ମାନେ ମସଜିଦ୍ ବି ଅଛି ବହୁତ ପୁରୁଣା ମସଜିଦ୍ ଅଛି ବ୍ରହ୍ମପୁରର ତାପରେ ଏଇଠି ହିନ୍ଦୁ ମୁସଲିମ୍ ସବୁ ମିଶିକି ରୁହନ୍ତି କିନ୍ତୁ ବ୍ରହ୍ମପୁରରେ ଆଜି ଯାଏଁ କେବେ ବି କୌଣସି ପ୍ରକାର ଲିଗାଲ ଇଏ ହେଇନି ଦଙ୍ଗା ଫସାଦ ହେଇନି ଆଉ ଏ ମାର୍କେଟଟା ଗୋଟେ ଏକ୍ଜାମ୍ପଲ୍ ଭାଇଚାରାର ସହର। ଭାଇଚାରାର ସହର ରେଶମ ସହର ସବୁଠୁ ଶ୍ରେଷ୍ଠ ଆଉ ଦ୍ୱିତୀୟ କଥା ଲୋକଙ୍କ ବ୍ୟବହାର ବି ବହୁତ ଭଲ ଏଠି ଆପଣଙ୍କୁ କି ଖାଲି ହାତରେ ଫେରାଇବେନି କ'ଣ ପାଇଁ ନା ଭାଇ ବି ଆମକୁ ଯେତିକି ଭେରାଇଟି ଆଚାର ଟେଷ୍ଟ କରାଇଲେଣି ତାଙ୍କ ପେସେନ୍ସକୁ ମାନିବାକୁ ପଡ଼ିବ ତ ଏଇ ଜିନିଷଟା ସମସ୍ତଙ୍କ ପାଖରେ ଅଛି ଏଇଟା ହେଉଛି କୋଉ ଆଚାର ଫିସ୍ ମାଛ ଆଚାର ଆଚ୍ଛା ଏଇଟା ମାନେ ସିଲ୍ ପ୍ୟାକ୍ ବାଲା ଆଚାର ସିଲ୍ ପ୍ୟାକ୍ ବାଲା ଅଛି ଏଇଟା କୋଉଠୁ ମଗାଉଛନ୍ତି ଆପଣ ଏଇଟା ଆମ ଲୋକାଲ୍ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ମଗାଉଛନ୍ତି ସବୁ ସବୁ ମାଛରେ ଆଚାରଟା ହେଉଛି ଖାଲି ସବୁ ମାଛରେ ଆଚାର ହୁଏନି କଣି ମାଛରେ ଏକା ଆଚାର ହେବ କଣି କଣି ମାଛ ଟିକେ ଲମ୍ବା ରହିବ ବଡ଼ ରହିବ ତ ନଥିବ ବୋଧେ କଣ୍ଟା ନାହିଁ ଖାଲି ମାଛ ପିସ୍ ରହିବ ଚିଙ୍ଗୁଡ଼ି ଆଚାର ବି ଅଛି ସେମିତି ଏକା ଚିଙ୍ଗୁଡ଼ି ଚିକେନ୍ ଏ କମ୍ପାନୀର ଏକା ସବୁ ଭଲ ଦେଖି ଟିକେ ଚିଙ୍ଗୁଡ଼ି ଆଚାର ପ୍ୟାକିଂ ନାଇଁ ବର୍ତ୍ତମାନ ନାଇଁ ସରିଯାଇଛି ଏ କମ୍ପାନୀର ଏକା 3 ପ୍ରକାର ଆଚ୍ଛା ଚିକେନ୍ ଅଛି ଚିକେନ୍ ଆଚାର ଅଛି ନାଇଁ କେତେ ଟଙ୍କା ଏଇଟା ରହୁଛି ପିସ୍ ଆଚାରଟା 200 ଟଙ୍କା 200 ଟଙ୍କା କେତେ ଗ୍ରାମ ରହୁଛି 500 ନା 270 ଗ୍ରାମ 270 ଗ୍ରାମ ରୋଲିଂ ବର୍ତ୍ତମାନ ତ ଆଚାର ପାପଡ଼ ଏକ୍ସପ୍ଲୋର ପୁରା ସରିଲା ବର୍ତ୍ତମାନ ପ୍ୟାକିଂ ଚାଲିଛି ତ ଆମ୍ବ ସଢ଼ାରୁ ମୁଁ ନେଲି 500 ଗ୍ରାମ ଆଉ ନବରତ୍ନ ନେଲି 500 ଗ୍ରାମ ଆଉ ଭାବୁଛି ଆଉ କ'ଣ କ'ଣ ନେବି କଥା ହେଉଛି ଭାଇଙ୍କ ସାଙ୍ଗରେ ଆଉ ତୁ କ'ଣ କ'ଣ ନେବୁ ମୁଁ ଏବେ କନଫ୍ୟୁଜ୍ ଅଛି ଦେଖିବା କ'ଣ ହେଉଛି ଆଉ ତୁ ନେଇ ସାର୍ ତାପରେ ଭାବିବି ଆଉ ଠିକ୍ ଅଛି ସବୁଗୁଡ଼ା ମାନେ ଟେଷ୍ଟି ଅଛି ହଁ ସେ ଲେମ୍ବୁର ମିଠାଟା ଟିକେ ଟେଷ୍ଟ କରିବାକୁ ଦେବ ଏଇଟା କେତେ କିଲୋ 160 ଭଲ ଅଛି ତ ବାସ୍ନାରେ ତ ଅଢ଼େଇଶହ କରିଦିଅନ୍ତୁ ଏ ଲେମ୍ବୁ ଟିକେ ଦେଇ ଚୁନା ପାମ୍ପଡ଼ ଆଚ୍ଛା ଏଇଟା ମସଲା ପାମ୍ପଡ଼ ଆଚ୍ଛା ଏଇଟା ଜିରା ପାମ୍ପଡ଼ ଏଇଟା ମିକ୍ସ ପାମ୍ପଡ଼ ୟା ଦେହରେ ମିକ୍ସ ପାମ୍ପଡ଼ ମାନେ କ'ଣ କରୁଛ ଟମାଟୋ ପୁଦିନା ଅଦା ରସୁଣ ଜିରା ଜୁଆନି 4ଟା ଫ୍ଲୋର୍ ମିକ୍ସ ହେଇକି ରହିବ ଏଇଟା ଆଚ୍ଛା ଆଚ୍ଛା ଏଇଟା କୁହନ୍ତି ଚିପ୍ସ ପାମ୍ପଡ଼ କୁହନ୍ତି ଚିପ୍ସ ପାମ୍ପଡ଼ ମାନେ ଏଇଟା କ'ଣ ଲମ୍ବା ଲମ୍ବା ରହେ ଏଇଟା ଗ୍ରୀନ୍ ଚିଲି ପୁଦିନା ମିଶିକି ହୁଏ ପାମ୍ପଡ଼ ଓହୋ ହୋ ବଡ଼ି ଏଇଟା ମୁଗୁର ଗୋଲମରିଚ ପାମ୍ପଡ଼ ଆଚ୍ଛା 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 ସେତିକି ଭେରାଇଟି ସବୁ ଏସବୁ ଭେରାଇଟି ରହୁଛି ଆଉ ସେତିକି ସବୁ ପାମ୍ପଡ଼ ଆଉ ଅଛି ଚାଉଳ ପାମ୍ପଡ଼ କଇ ପାମ୍ପଡ଼ ଶାଗୁ ପାମ୍ପଡ଼ ଆହୁରି ଅଛି ବହୁତ ଭେରାଇଟି ସେଇଠି ଅଛି ସେଥିରେ ଭାଇ ଆଣିଲେ ଶାଗୁ ଲିଆ ପାମ୍ପଡ଼ ଲିଆ ପାମ୍ପଡ଼ ଏଇଟା ତ ମୁଁ ନେଇଛି ଆଉ ଅଛି ସ୍ନେହା ପିକିଲ୍ସ ବାପୁର ବଜାର ବ୍ରହ୍ମପୁର ନିୟର ଆନପୁର ମାର୍କେଟ ସ୍କୋୟାର ତ ମାନେ ଏଇଟା ହେଉଛି କାନ୍ଦିପଡ଼ି ଆଚ୍ଛା ସାଉଥ ଇଣ୍ଡିଆନରେ ଯିବ ବୋଲି ଗଲେ ଏଇଟା ଇଡଲି ସାଙ୍ଗରେ ସାନ ଘିଅଟି ଦେବେ ଆଉ ଏ ପଉଡ଼ି ଦେବେ ଏହାରେ ଇଡଲି ଖାଇଦେବେ ପାଉଡ଼ରଟା ଦେବେ ନା ତାକୁ ତିଆରି ପୋଡ଼ି ପୋଡ଼ି ଦେଖେ ମୁଁ ଏଇଟା ଚେନ୍ନାଇ ପରେ ବହୁତ ଦିନ ପରେ ଏଇ ଜିନିଷଟା ଦେଖିଲି ଓଡ଼ିଶାରେ ଦେଖିକି ବହୁତ ଖୁସି ଲାଗିଲା ବହୁତ ଟେଷ୍ଟି ଲାଗେ ସିରିୟସଲି ଇଡଲି ସହିତ ଏ ଘିଅ ଟିକେ ଆସିବ ଏ ପୋଡ଼ି ଟିକେ ପୋଡ଼ି ଆସିବ ମାନେ ଏଇଟା ପାଉଡ଼ରଟା ପାଉଡ଼ରଟା ହଁ ଘିଅର ପାଉଡ଼ରଟା ମିକ୍ସ ହେବ ଇଡଲିଟା ମଡ଼େଇକି ଖାଇବ ବଢ଼ିଆ ଇଡଲି ଲାଗେ ସହିତ ଏଇଟା ଭାତରେ ବି ଗୋଳେଇକି ଖାଇପାରିବା ଆଉ ମୁଁ ନିଜେ ବି ଖାଇଛି ଏମିତି ଭାତ ଉପରେ ଭାତ ଉପରେ powder ଘିଅ ପଡ଼ିବ ଘିଅ ପଡ଼ିବ ଘିଅ powder ପଡ଼ିବ, ପଡ଼ିବ। ପାଉଡ଼ର ଟିକେ ପାଉଡ଼ର ପଡ଼ିବ ଟିକେ କ'ଣ ପଡ଼ିବ ଫ୍ଲେଭରଟା କ'ଣ ଆସିବ ଫ୍ଲେଭର ତାର ଗୋଟେ ଟାଙ୍ଗି ଆଉ ସ୍ପାଇସି ଗୋଟେ ଅଲଗା ଟାଇପ୍ର ତାର କେତେ ଫ୍ଲେଭର ରହୁଛି ଗୋଟେ ଏଇଟା କେତେ ଟଙ୍କା ଏଇଟା ପ୍ୟାକେଟଟା ଭାଇନା ଭାଇନା ଆଜ୍ଞା କେତେ ରହୁଛି ଏଇଟା 100 ଗ୍ରାମ ଖଜୁର ପାନ ଖଜୁର ପାନ ମଥ ଫ୍ରେଶନର ଆଚ୍ଛା ଶୁକ୍ଲ ଖଜୁର ଉପରେ ମଥ ଫ୍ରେଶନର ରହେ ଏଇଟା ଟିଫିନ୍ ମିଲ୍ସ ଡିନର ଖାଇଲା ପରେ ଏଇଟା ଖାଉଛନ୍ତି ମଥ ଫ୍ରେଶନର ରହେ ଆଚ୍ଛା ଆଚ୍ଛା କେତେ ଆସୁଛି ଏଇଟା 5 rupees only
Palakshi Preschool and Daycare, India's fastest growing preschool chain, now in Berhampur, Odisha. Palakshi Preschool has a daycare facility and smart classrooms, AC and Wi-Fi campus. One of the best preschool of Berhampur. It is located at Gandhinagar 9th line, Berhampur, Odisha 760001. Contact numbers are 90401 47275 and 96922 45348.